লঙ্কাধিপতি রাম রাম। ଏବେ ଗଣ କାମ ହୋଇଛି ସମ୍ପୂର୍ଣ୍ଣ। ରାମ ରାମ। ମୁଁ ଚାଲି ଯାଉଛି ଏବେ ଗଣର ବାହାରକୁ। ଖୁବ୍ ସତର୍କର ସହିତ ଜଗି ବସି ରହିଥିବେ ଗଣର ଦ୍ୱାର ଦେଶ। ଲଙ୍କାଧିପତି ମୋର ବିନା ଅନୁମତିରେ କାହାରି ବି ଗଣର ନା ଲଙ୍କାଧିପତି ଏବେ ତୁମେ ବାହାରେ ଅପେକ୍ଷା କର। ରହିଛି ପ୍ରଭୁଙ୍କ ନିକଟ। କିନ୍ତୁ ମନେ ରଖିତା ହଉନି ରାମ ରାମ। ବିଭୀଷଣ ବିନା ଅନୁମତିରେ କାହାରିକୁ ଗଣ ମଧ୍ୟକୁ ପ୍ରବେଶ କରିବାକୁ ଦେବୁ ନାହିଁ। ତା ନହେଲେ ସବୁଦିନ ପାଇଁ ଆମେ ହରାଇ ବସିବା ପ୍ରଭୁ ରାଜୀବ। ନା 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 ଲଙ୍କାଧିପତି ଏବେ ତୁମେ ବାହାରେ ଅପେକ୍ଷା କର। ଏ ଦାସ ସର୍ବଦା ରହିଛି ପ୍ରଭୁଙ୍କ ଯାଉ ଦେଖିବା ଦୁଷ୍ଟ ମହିଳା କେଉଁ ମାୟା ଆବିଷ୍କାର କରି ଆସିବା ଆମରି ନିକଟେ ହନୁ। ଆସୁଛି ହନୁ। ପ୍ରଭୁ ରଘୁପତି ଜୟ ପ୍ରଭୁ ଜନାର୍ଦ୍ଦନ ଏ ରାଜୀବ ଲୋଚନ।